ସାର୍ ଆମ୍ବ ଆଜି ଆମର କୋଉଠୁ ଆସିଲା ଆସନ୍ତୁ କହୁଛି। ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। ମୁଁ ରାନୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ସକାଳୁ ସକାଳୁ ମୁଁ ଏଠି ବସି ପଡ଼ିଥିଲି ରୋଷେଇ କାମରେ। ରୋଷେଇବାସ ସବୁ ସାରି ଦେଇକିରି ମୁଁ ଯାଇ ଦେଖିଲି ମା ଆଉ ମୋ ନଣନ୍ଦ ନେଇ ଆସିଥିଲେ କେତେ ଗୁଡ଼ାଏ ଆମ୍ବ। ପବନ ବହୁତ ଜୋର ହେଉଛି, ସେଥିପାଇଁ ପଛରେ କିଛି ବି ଆମ୍ବ ରହୁନି, ଏମିତିକି ଆମ୍ବ ଝଡ଼ି ପଡ଼ୁଛି। ମା ଆଉ ମୋ ନଣନ୍ଦ ଯାଇ ମିଶିକି ସେତିକି ଆମ୍ବ ଉଠିକି ନେଇ ଆସିଥିଲେ। ଆଉ ଏଇଠି ଦେଖନ୍ତୁ ମୋର ଏଇଠି କହୁଛନ୍ତି ମତେ ସବୁ ଟିକେ ଆମ୍ବ ଦେଇଦିଅ ମୁଁ ନେଇଯିବି। ତାପରେ ମୋର ଆସିଥିଲା ପାର୍ସଲରେ କ'ଣ ଆସିଥିଲା ଦେଖନ୍ତୁ। ମୁଁ ଗୋଟେ ମାଇକ୍ଟେ ଅର୍ଡର କରିଥିଲି ଭଏସ୍ ଟ୍ରେନିଂ ଦେବା ପାଇଁ। ସାର୍ ଆମ୍ବ ଆଜି ଆମର କୋଉଠୁ ଆସିଲା ଆସନ୍ତୁ କହୁଛି। ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। ମୁଁ ରାନୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ସକାଳୁ ସକାଳୁ ମୁଁ ଏଠି ବସି ପଡ଼ିଥିଲି ରୋଷେଇ କାମରେ। ରୋଷେଇବାସ ସବୁ ସାରି ଦେଇକିରି ମୁଁ ଯାଇ ଦେଖିଲି ମା ଆଉ ମୋ ନଣନ୍ଦ ନେଇ ଆସିଥିଲେ କେତେ ଗୁଡ଼ାଏ ଆମ୍ବ। ପବନ ବହୁତ ଜୋର ହେଉଛି, ସେଥିପାଇଁ ପଛରେ କିଛି ବି ଆମ୍ବ ରହୁନି, ଏମିତିକି ଆମ୍ବ ଝଡ଼ି ପଡ଼ୁଛି। ମା ଆଉ ମୋ ନଣନ୍ଦ ଯାଇ ମିଶିକି ସେତିକି ଆମ୍ବ ଉଠିକି ନେଇ ଆସିଥିଲେ। ଆଉ ଏଇଠି ଦେଖନ୍ତୁ ମୋର ଏଇଠି କହୁଛନ୍ତି ମତେ ସବୁ ଟିକେ ଆମ୍ବ ଦେଇଦିଅ ମୁଁ ନେଇଯିବି। ତାପରେ ମୋର ଆସିଥିଲା ପାର୍ସଲରେ କ'ଣ ଆସିଥିଲା ଦେଖନ୍ତୁ। ମୁଁ ଗୋଟେ ମାଇକ୍ଟେ ଅର୍ଡର କରିଥିଲି ଭଏସ୍ ଟ୍ରେନିଂ ଦେବା ପାଇଁ।